ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି 30 ଦିନ ପର୍ଯ୍ୟନ୍ତ ଶୌଚାଳୟ ଯିବାନି ତାହେଲେ କ'ଣ ହବ? ଆସନ୍ତୁ ଜାଣିବା ଏହି ଭିଡ଼ିଓଟି। ମଳତ୍ୟାଗ ମାନବ ଶରୀରର ପ୍ରାକୃତିକ ଏବଂ ଆବଶ୍ୟକ ଏକ କ୍ରିୟା। ଯଦି ଏହା 30 ଦିନ ପର୍ଯ୍ୟନ୍ତ ବନ୍ଦ କରିଦେବା, ତାହା ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଶରୀରରେ ବିଷ ଜମା ହେବା। 30 ଦିନ ପର୍ଯ୍ୟନ୍ତ ବନ୍ଦ କରିଦେବା, ତେବେ ଶରୀରର ମଳ ବାହାରକୁ ଯିବାର ସ୍ୱାଭାବିକ ପ୍ରକ୍ରିୟା ବା ରେଗୁଲାର ପ୍ରୋସେସରେ ବାଧାଗ୍ରସ୍ତ ହେବ, ଯାହାଫଳରେ ଟକ୍ସିନ୍ ଷ୍ଟୋର ହେଇ ଲିଭର, କିଡନୀ ଏବଂ ଅନ୍ୟାନ୍ୟ ଅଙ୍ଗର କାର୍ଯ୍ୟକୁ ଦୁର୍ବଳ କରିଦେବ। ପାଚନରେ ଖରାପ ପ୍ରଭାବ ପଡ଼ିବା। ମଳ ବାହାର ନ ହେବାରୁ ବଡ଼ ଅନ୍ତନଳୀ ବା ଲାର୍ଜ ଇଣ୍ଟେଷ୍ଟାଇନରେ ବ୍ୟାକ୍ଟେରିଆ ଏବଂ ଅନ୍ୟାନ୍ୟ ଜୈବ ପଦାର୍ଥ ଗ୍ରୋ ହୋଇ ଅନ୍ତକୁ ନଷ୍ଟ କରିଥାଏ। ଏହା ପାଚନ ପ୍ରଣାଳୀରେ ସମସ୍ୟା ହେବା ସହ ସ୍ୱାସ୍ଥ୍ୟକୁ ଦୁର୍ବଳ କରିଥାଏ। ଗ୍ୟାସ୍ ଏବଂ ଯନ୍ତ୍ରଣା ହେବା। ଅନେକ ଦିନ ବନ୍ଦ ହେବାରୁ ପେଟରେ ଗ୍ୟାସ୍ ଜମା ହୋଇଥାଏ ଏବଂ ଯନ୍ତ୍ରଣା ହେବା ସହିତ ଦୈନିକ ଜୀବନରେ ଅସୁବିଧା ସୃଷ୍ଟି କରିଥାଏ। ସାଇକୋଲୋଜିକାଲ ଇଫେକ୍ଟ। ମନରେ ଅସ୍ଥିରତା ଏବଂ ମାନସିକ ଶୂନ୍ୟତା ଅନୁଭୂତି ହେବା ଏବଂ ମନୋବିଜ୍ଞାନୀୟ ସ୍ୱାସ୍ଥ୍ୟରେ ଦୃଢ଼ ପ୍ରଭାବ ପକାଇଥାଏ। ସ୍କିନ୍ରେ ରୋଗ ହେବା। ବିଷାକ୍ତ ପଦାର୍ଥ ରହିବାରୁ ସ୍କିନ୍ରେ ଦାଗ, ଇନଫେକ୍ସନ୍ ସୃଷ୍ଟି କରିଥାଏ ଏବଂ ସ୍କିନ୍ର ଗ୍ଲୋ ଦେଖାଯିବାରେ ପ୍ରଭାବ ପଡ଼ିଥାଏ। ବ୍ଲଡ୍ ସାର୍କୁଲେସନ୍। ବ୍ଲଡ୍ ସାର୍କୁଲେସନ୍ ଉପରେ ପ୍ରଭାବ ପଡ଼େ, ଯାହାଫଳରେ ରକ୍ତ ସଞ୍ଚାଳନର ଅନୁପାତ ହ୍ରାସ ପାଇଥାଏ। ରୋଗ। ମଳ ଜମା ହେବା ଫଳରେ ଡାଇଭର୍ଟିକୁଲିଟିସ୍, ଇଣ୍ଟେଷ୍ଟାଇନାଲ ଇନଫେକ୍ସନ୍ ଏବଂ ଅନ୍ୟାନ୍ୟ ପେଟ, ମୁଣ୍ଡ ଓ ଅଙ୍ଗ ଯନ୍ତ୍ରଣା ହୋଇଥାଏ। କନକ୍ଲୁଜନ: ଜଣେ ବ୍ୟକ୍ତି ଦିନକୁ 2-3 ଥର ଶୌଚ କରିବା ନିହାତି ଆବଶ୍ୟକ। ଏହା ନ କଲେ ଅତ୍ୟନ୍ତ ଗଭୀର ପ୍ରଭାବ ସୃଷ୍ଟି କରି ଜୀବନକୁ ଅସୁବିଧା ପହଞ୍ଚାଇଥାଏ। ତେଣୁ ସବୁବେଳେ ନିର୍ଦ୍ଦିଷ୍ଟ ସମୟରେ ଶୌଚ କରିବାକୁ ଅଭ୍ୟାସ ଗଢ଼ିବା ଆବଶ୍ୟକ। ଏଣୁ ଦୟାକରି ନିଜର ସ୍ୱାସ୍ଥ୍ୟ ଦେଖାଭାଲ କରନ୍ତୁ। ଏହା ଆପଣଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଯଦି ଭିଡ଼ିଓଟା ଭଲ ଲାଗିଥିଲେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଏବଂ ସେୟାର କରିବେ। ଜୟ ଜଗନ୍ନାଥ। ରହିଲି।